ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ର ନେଟ୍ ଲାଭରେ 50% ବୃଦ୍ଧି। କାର୍ଗୋ ପରିବହନରେ ଗତବର୍ଷ ତୁଳନାରେ 24% ବୃଦ୍ଧି। ଦେଶରେ ପରିବହନ ହେଉଥିବା କାର୍ଗୋ ତୁଳନାରେ ପାଖାପାଖି ତିନିଗୁଣା ଅର୍ଥାତ୍ 420 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ ପରିବହନ ରେକର୍ଡ କରିଛି ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ଲିମିଟେଡ୍। ଗତବର୍ଷ ତୁଳନାରେ ରାଜସ୍ୱ ଅଭିବୃଦ୍ଧି 28% ରହିବା ସହ ଏହା 26,711 କୋଟି ଟଙ୍କା ରହିଛି। ଏଥିରେ ପୋର୍ଟ ବ୍ୟବସାୟରେ 30% ଅଭିବୃଦ୍ଧି ଏବଂ 19% ଲଜିଷ୍ଟିକ୍ ବ୍ୟବସାୟ ରହିଛି। ସେହିପରି ଇବିଆଇ ଟିଡିଏରେ 44% ଅଭିବୃଦ୍ଧି ସହ ଏହା 15,751 କୋଟି ଟଙ୍କା ରହିଛି। ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ ଅର୍ଥାତ୍ ପାର୍ଟରେ 50% ବୃଦ୍ଧି ସହ ଏହା 8,104 କୋଟି ଟଙ୍କା ରହିଛି। 2024 ଆର୍ଥିକ ବର୍ଷରେ 5,584 କୋଟିର ଋଣ ପରିଶୋଧ ସମ୍ପୂର୍ଣ୍ଣ କରିଛି ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍। 7,416 କୋଟି ଟଙ୍କାର ପୁଞ୍ଜିଗତ ବ୍ୟୟ ସତ୍ତ୍ୱେ 2024 ଆର୍ଥିକ ବର୍ଷରେ ମୋଟ ଋଣ ତୁଳନାରେ ଇବିଆଇ ଟିଡିଏ 2.3 ଗୁଣା ରହିଛି, ଯାହାକି 2023 ଆର୍ଥିକ ବର୍ଷରେ 3.1 ଗୁଣା ରହିଥିଲା। 24 ଆର୍ଥିକ ବର୍ଷ ପାଇଁ APSEZ ବୋର୍ଡ ସେୟାର ପିଛା 6 ଟଙ୍କା ଲାଭାଂଶ ଦେବାକୁ ପ୍ରସ୍ତାବ ରଖିଛି। ଏହାଦ୍ୱାରା କମ୍ପାନୀର ପାଖାପାଖି 1,300 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ବର୍ଷ APSEZକୁ କେୟାର ରେଟିଂ ପକ୍ଷରୁ ଟ୍ରିପଲ୍ଏ ରେଟିଂ ମିଳିଛି। ଦେଶରେ ଏକମାତ୍ର ଘରୋଇ କମ୍ପାନୀ ଭାବେ ମିଳିଥିବା ଏହି ଉଚ୍ଚସ୍ତରୀୟ ରେଟିଂ ଋଣ ପାଇବାର ଯୋଗ୍ୟତା ଏବଂ ନିବେଶକଙ୍କ ଅର୍ଥ ଫେରସ୍ତ କରିବାର କ୍ଷମତାକୁ ଦର୍ଶାଉଛି। ଗୋପାଳପୁର ଏବଂ କରାଇକଲ ପୋର୍ଟର ଅଧିଗ୍ରହଣ କେବଳ ଯେ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରୁଛି ତାହା ନୁହେଁ, ଏହା ପୂର୍ବ ପଶ୍ଚିମ ମଧ୍ୟରେ ସମାନତାର ସୁଧାର ଆଣିଛି। ଏହାଦ୍ୱାରା APSEZର ପୋର୍ଟ ସଂଖ୍ୟା 15କୁ ବୃଦ୍ଧି ପାଇଛି। ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ଲିମିଟେଡ୍ ସିଇଓ ଅଶ୍ୱିନୀ ଗୁପ୍ତା କହିଛନ୍ତି, 2024 ଆର୍ଥିକ ବର୍ଷରେ ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ଉଭୟ ଅପରେସନ୍ ଏବଂ ଆର୍ଥିକ କ୍ଷେତ୍ରରେ ଅନେକ ନୂଆ ମାଇଲଷ୍ଟୋନ୍ ପ୍ରତିଷ୍ଠା କରିଛି। 2 ବର୍ଷରୁ କମ୍ ସମୟ ମଧ୍ୟରେ 100 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ ପରିବହନରେ ସକ୍ଷମ APSEZ। 2025 ସୁଦ୍ଧା କାର୍ଗୋ ପରିବହନ କ୍ଷମତା 500 ମିଲିୟନ ମେଟ୍ରିକ୍ ଟନ୍ ଟାର୍ଗେଟ୍ ରଖିଛି ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ଲିମିଟେଡ୍। ଏହି ଲକ୍ଷ୍ୟ ହାସଲ ପାଇଁ ନିକଟରେ ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ପକ୍ଷରୁ ଗୋପାଳପୁର ପୋର୍ଟର ଅଧିଗ୍ରହଣ ସହ ଏହି ବର୍ଷ କେରଳର ଭିଜିନଚମ୍ ପୋର୍ଟ କାର୍ଯ୍ୟକ୍ଷମ ହେବାର ରହିଛି ଏବଂ ଆସନ୍ତା ବର୍ଷ ୱେଷ୍ଟ କଣ୍ଟେନର ଟର୍ମିନାଲ୍ କାର୍ଯ୍ୟକ୍ଷମ ହେବାର ରହିଛି। ଆସନ୍ତା କିଛି ବର୍ଷରେ ବ୍ୟବସାୟରେ ଦ୍ରୁତ ଅଭିବୃଦ୍ଧି ପାଇଁ ବିଶେଷ କରି ଲଜିଷ୍ଟିକ୍ ବର୍ଗରେ ବ୍ୟାପକ ନିବେଶ କରିବାକୁ ଯୋଜନା ରଖିଛି APSEZ। 2024 ଆର୍ଥିକ ବର୍ଷରେ ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ଲିମିଟେଡ୍ ଦେଶର 27% କାର୍ଗୋ ପରିବହନ କରିଛି। APSEZର ଘରୋଇ କାର୍ଗୋ ପରିବହନରେ 21% ବଢ଼ିଥିବା ବେଳେ ଦେଶରେ କାର୍ଗୋ ପରିବହନ ମାତ୍ର 7.5% ହାରରେ ବଢ଼ିଛି। 2 ନୂଆ ପୋର୍ଟ ହାଇଫା ଏବଂ କରାଇକଲକୁ ବାଦ୍ ଦେଲେ ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ର କାର୍ଗୋ ପରିବହନ କ୍ଷମତା ଗତବର୍ଷ ତୁଳନାରେ 18% ବଢ଼ିଛି। ଫ୍ଲାଗସିପ୍ ପୋର୍ଟ ମୁନ୍ଦ୍ରା 2024 ଆର୍ଥିକ ବର୍ଷରେ 180 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ ପରିବହନ କରିଥିବା ବେଳେ 2025 ସୁଦ୍ଧା ଏହା 200 ମିଲିୟନ ମେଟ୍ରିକ୍ ଟନ୍ ଛୁଇଁବାକୁ ଲକ୍ଷ୍ୟ ରଖିଛି। କେବଳ ମୁନ୍ଦ୍ରା ପୋର୍ଟ ଏହି ବର୍ଷ 7.4 ମିଲିୟନ TEU ପରିବହନ କରିଛି, ଯାହାକି ଏହାର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 15% ଅଧିକ। ମୁନ୍ଦ୍ରାର ଆଦାନୀ ଇଣ୍ଟରନ୍ୟାସନାଲ କଣ୍ଟେନର ଟର୍ମିନାଲ୍ ପ୍ରାଇଭେଟ୍ ଲିମିଟେଡ୍ ଏହି ବର୍ଷ ସର୍ବାଧିକ କାର୍ଗୋ ପରିବହନ କରିଛି, ଏହା ଦେଶରେ କୌଣସି ଟର୍ମିନାଲ୍ ତୁଳନାରେ ସର୍ବାଧିକ। ମୁନ୍ଦ୍ରା ପୋର୍ଟରେ ବିଶ୍ୱର ଅନ୍ୟତମ ବୃହତ୍ ଜାହାଜ MV MSC ହାମ୍ବର୍ଗ ବର୍ଥ ହେବାରେ ସକ୍ଷମ ହୋଇଛି, ଯାହାର କ୍ଷମତା 15,908 TEU ରହିଛି। 2024 ଆର୍ଥିକ ବର୍ଷର ଚତୁର୍ଥ କ୍ୱାର୍ଟରରେ ସର୍ବାଧିକ 109 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ ପରିବହନ କରିପାରିଛି APSEZ। ବ୍ୟବସାୟିକ ଦୃଷ୍ଟିକୋଣରୁ 2024 ଆର୍ଥିକ ବର୍ଷରେ ଅନେକ ସଫଳତା ହାତେଇଛି ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍। ମେଡିଟେରିଆନ୍ ସିପିଂ କମ୍ପାନୀ ସହ ଏନୋର କଣ୍ଟେନର ଟର୍ମିନାଲ୍ର ଚୁକ୍ତି ହୋଇଛି। ସେହିପରି କଲମ୍ବୋ ଟର୍ମିନାଲ୍ ଆମେରିକାର ଡେଭଲପମେଣ୍ଟ ଫାଇନାନ୍ସିଆଲ କର୍ପୋରେସନ ସହ $553 ମିଲିୟନ ଆର୍ଥିକ ଚୁକ୍ତିର ପ୍ରତିଶ୍ରୁତି ମିଳିଛି। ମେରାଇନ୍ ସର୍ଭିସ୍ ବ୍ୟବସାୟରେ ଶ୍ରୀଲଙ୍କା, ମେକ୍ସିକୋ ଏବଂ ଓମାନ ସହ ଚୁକ୍ତି ହୋଇଥିବା ବେଳେ ଟକ୍ ସଂଖ୍ୟା 111କୁ ବୃଦ୍ଧି ହୋଇଛି। ସେହିପରି ଲଜିଷ୍ଟିକ୍ ପାର୍କ ସଂଖ୍ୟା 12କୁ ବୃଦ୍ଧି ପାଇଛି। 2024 ଆର୍ଥିକ ବର୍ଷରେ ସମସ୍ତିପୁର ଏବଂ ଦରଭଙ୍ଗାର 2 ଏଗ୍ରିସିଲ ଯୋଡ଼ି ହେବା ପରେ ମୋଟ ଏଗ୍ରିସିଲ କ୍ଷମତା 1.2 ମିଲିୟନ ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି। ମୁମ୍ବାଇ ଏବଂ ଇନ୍ଦୋରରେ ନୂଆ 2 ୱେୟାର ହାଉସ୍ ସହ ମୋଟ ୱେୟାର ହାଉସ୍ କ୍ଷମତା 2.4 ମିଲିୟନ ବର୍ଗଫୁଟ୍ ରହିଛି। 2024 ଆର୍ଥିକ ବର୍ଷରେ 900 ଟ୍ରକ୍ ପୋର୍ଟରୁ ଗ୍ରାହକଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳ ପର୍ଯ୍ୟନ୍ତ ସେବା ଯୋଗାଇ ଦେଇଛନ୍ତି। ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ 2040 ସୁଦ୍ଧା ନେଟ୍ ଜିରୋ ଟାର୍ଗେଟ୍ ରଖିଥିବା ବେଳେ 2024 ଆର୍ଥିକ ବର୍ଷରେ କମ୍ପାନୀ 1,000 ମେଗାୱାଟ୍ ରିନ୍ୟୁବଲ୍ ଏନର୍ଜି କ୍ଷମତା ଯୋଗ କରିବାକୁ ଘୋଷଣା କରିଛି। ଉତ୍ତର ଭାରତ ମଲ୍ଟିମେଡାଲ୍ ଲଜିଷ୍ଟିକ୍ ଆୱାର୍ଡ 2024ରେ APSEZର ମୁନ୍ଦ୍ରା ପୋର୍ଟକୁ ପୋର୍ଟ ଅଫ୍ ଦ ଇୟର୍ ପୁରସ୍କାର ମିଳିଛି। ସେହିପରି କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରଣାଳୟ ପକ୍ଷରୁ ମଲ୍ଟିମୋଡାଲ୍ ଟ୍ରାନ୍ସପୋର୍ଟ ଅପରେଟର ବର୍ଗରେ ଆଦାନୀ ଲଜିଷ୍ଟିକ୍କୁ ଲିପ୍ସ 2023 ପୁରସ୍କାର ମିଳିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।